ବିଜେପି ପୁଳ ସଂଖ୍ୟାରେ ଜୟଯୁକ୍ତ କରିବ। ଆଜ୍ଞା ଆମେ ଦୁଷ୍ପନ୍ଦ ହେର 5 ଲୋକ ଆସିଥିଲୁ ଖଣ୍ଡପ୍ରଭୁ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ, ବହୁତ ଖୁସି ଅଛୁ। ଭଲ ଭଲ ନିଶ୍ଚିନ୍ତ ଭଲ। ଆମ ଘର ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଆମେ ଦୁଷ୍ମନ୍ତ ବାବୁଙ୍କ ଲୋକ, ଆମେ ଆସିଥିଲୁ ଭର୍ତ୍ତହରି ମହତା ବାବୁ ଆସିଥିଲେ ଆଉ ସ୍ୱାଗତ ଜଣାଇବାକୁ ଆସିଥିଲୁ। ଆଉ ବିଜେପି ଜିତିବା ପାଇଁ ଆମେ ସ୍ୱାଗତ କରୁଛୁ, ୱେଲକମ୍ ବିଜେପି। ଆମର ବିଜେପି ଆସିବାକୁ ଚାହୁଁଛୁ ଆମେ। ଆଉ ନରେନ୍ଦ୍ର ମୋଦି ସେମାନେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ସପୋର୍ଟ କରିବୁ, ନିଶ୍ଚିତ ସପୋର୍ଟ କରିବୁ। ଆଉ ଆମ ଦଳରେ ଦଳରେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ସପୋର୍ଟ କରିବୁ ନିଶ୍ଚିତ। ଆଉ ନିଶ୍ଚିତ ଆଜ୍ଞା, ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 3 ଜଣ 4 ଜଣ ଅଛନ୍ତି, ଆଶାୟୀ 3 ଜଣ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଇଏ ଯେବେଠାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ହାରିଛନ୍ତି ଯଶୋନ୍ତ ସ୍ୱାଇଁ, ତାପରେ ସେ ପଛକୁ ବ୍ୟାକ୍ କରିନାହାନ୍ତି। କାହାର ଗୋଟେ 21 ହେଉ କି 10 ହେଉ କି ଯେକୌଣସି ଫଙ୍କସନ୍ ହେଉ, ସବୁଠିକି ଯାଇଛନ୍ତି। ହଁ, ତାପରେ ତାଙ୍କର ଗୋଟେ ବଡ଼ ସଂଗଠନ ଅଛି ଖଣ୍ଡପଡ଼ା ଭିତରେ, କାର ଯଶୋନ୍ତ ସ୍ୱାଇଁଙ୍କର ବଡ଼ ସଂଗଠନ, କେବଳ ଓନ୍ଲି ଯଶୋନ୍ତ ସ୍ୱାଇଁ ହିଁ ଏଇ ବିଜେଡ଼ିକି ମାତି ଦେଇପାରିବେ, ତା ବେତନ କେହି ନୁହଁ। ଆଉ ଜିତିବେ ନିଶ୍ଚିତ, 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ଯଶୋନ୍ତ ସ୍ୱାଇଁ। ଆଜ୍ଞା ଆଜ୍ଞା ଆଜ୍ଞା, ସିଏ ସେମାନେ ଯଦି ତାଙ୍କୁ କେଉଁଠି ପ୍ରଭାବ ନିଶ୍ଚିତ ପଡ଼ିବ। ଆମେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଅଛୁ, ଯେହେତୁ ଆମ ବିଜେପି ପରିବାରରେ ଆଜି 6 ଥର କଟକର ସାଂସଦ ଭର୍ତ୍ତହରି ମହତାବ ବାବୁ ଜଏନିଂ କରିଛନ୍ତି ଗତକାଲିଠାରୁ, ଏବଂ ଆଜି ଆସି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଲେ, ଏବଂ ବର୍ତ୍ତମାନ ସୁଦ୍ଧା ଆମର ଭାରତୀୟ ଜନତା ପାର୍ଟି ପ୍ରଦେଶ କାର୍ଯ୍ୟାଳୟକୁ ସେ ବର୍ତ୍ତମାନ ଯିବେ। ତେଣୁ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମେ ତାଙ୍କ ଭଳି ଜଣେ ନେତୃତ୍ୱଙ୍କୁ ପାଇଛୁ, ଯିଏକି ଅଲଗା ଦଳରେ ଥିଲେ ମଧ୍ୟ ସେ ଜଣେ ଦକ୍ଷ ଏମ୍ପି ଭାବେ ଆମେ ତାଙ୍କୁ ଜାଣୁ। ତେଣୁକରି ଭାରତୀୟ ଜନତା ପାର୍ଟିର ନିଶ୍ଚିନ୍ତ ଭାବରେ ବଳ ବଢ଼ିବ, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ନେତୃତ୍ୱରେ ଆଜି ଭାରତବର୍ଷ ଯେଉଁ ଆଗକୁ ଯାଉଛି, ସେଥିରେ ସେମାନେ ସିଏ ସାମିଲ ହୋଇ ଆମକୁ ଆଗକୁ ନେବାକୁ ସାହାଯ୍ୟ କରିବେ ବୋଲି ଆମେ ଅନୁମାନ କରୁଛୁ, ଏବଂ ଆଗାମୀ ଦିନରେ ସେ ଜିତିବେ। ଏବଂ ଯେଉଁ ବିଧାନସଭା କ୍ଷେତ୍ର ଅଛି କଟକର, ସମସ୍ତ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ବୋଲି ଆମେ ଆଶା ରଖିଛୁ। ଅନୁଭବ ଆକାଶ ଏବଂ ସିଦ୍ଧାନ୍ତ ମହାପାତ୍ରଠାରୁ ଆରମ୍ଭ କରି ଆମର ସୀତମ ଭାଇ, ଯିଏକି ଆଗରୁ ଥିଲେ କଟକର ମେୟର କ୍ୟାଣ୍ଡିଡେଟ୍, ଏବଂ ହରି ଭାଇ ମଧ୍ୟ ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ଯେଉଁ ଆମର ଯାହାକି ଓଡ଼ିଶାର ଯେଉଁ ଓଲିଉଡ଼ର ଯେଉଁମାନେ ତାରକାମାନେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି। ସେମାନଙ୍କୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସୁଦୃଢ଼ ଅଛି ଏବଂ ବହୁତ ଦୃଢ଼ତାର ସହିତ ଆଗକୁ ବଢ଼ୁଛି। ଏବଂ ଯେଉଁ ସବକା ସାଥ ସବକା ବିକାଶ, ଏବଂ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ତାହା ଭାରତବର୍ଷରେ 100% କାମ କରୁଛି ଏବଂ ଆଗକୁ ଆହୁରି କାମ କରିବ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ମୋଦିଜୀ ଭଳି ଜଣେ ଅଦ୍ୱିତୀୟ ନେତା ବିଶ୍ୱରେ ଆମେ ପାଇଛୁ। ଭର୍ତ୍ତହରି ମହତାବ ପାଇଁ ଆମର ହଜାର ହଜାର ସଂଖ୍ୟାର ଆମର ବିଜେପି ନେତାମାନେ ବହୁତ ଉତ୍ସାହିତ ଅଛନ୍ତି, ଆଉ ସେମାନଙ୍କ ସେ ବିଜେପି ହାତକୁ ସେ ଚିନ୍ତାଧାରା କରିଛନ୍ତି ଯେ ଆଗାମୀ ଭବିଷ୍ୟତରେ ବିଜେପି ହିଁ ଓଡ଼ିଶାରେ ଲିଡ଼୍ କରିବ, ତେଣୁକରି ସେ ଚିନ୍ତାଧାରା ତାଙ୍କର ଠିକ୍ ମନ୍ତବ୍ୟ ରଖି ବିଜେପି କି ସାଙ୍ଗରେ ହାତ ମିଶାଇଛନ୍ତି। ଏଇଭଳି ଅନେକ ନେତାମାନେ ବି ମଧ୍ୟ ତାଙ୍କର ଠିକ୍ ସତ୍ ଲୋକର ସତ୍ ଚିନ୍ତାଧାରା ଧରିକିନା ସତ୍ ଲୋକକୁ ସତ୍ ଉଦ୍ଦେଶ୍ୟରେ ସେମାନେ ହାତ ବଢ଼ାଇଛନ୍ତି ବିଜେପି ସାଙ୍ଗରେ। ତେଣୁକରି ଆମର ଅଛି ସଶ୍ୱାସ ନେଇକିନା ଆମେ ଲଢ଼େଇ କରୁଛୁ, ଆଗାମୀ ଏଇ ଇଲେକ୍ସନ୍ରେ ଆମେ ଦେଖାଇଦେବୁ ବିଜେପିର ଓଡ଼ିଶାରେ କେତେ ସତ୍ ଲୋକ ଅଛନ୍ତି, ଆଉ ସତ୍ୟରେ ହିଁ ପ୍ରକୃତରେ ହିଁ ଜୟ ହିଁ ହେବ। ବିଜେଡ଼ି ଅନେକ ବର୍ଷ ଧରିକି ଜିତି ଆସୁଛି, ସେଇଭଳି ବିଗତ କଂଗ୍ରେସ ବି ଅନେକ ବର୍ଷ ଧରି ଜିତି ଆସୁଥିଲା। ଯଦି ବିଜେଡ଼ି ଜିତି ପାଇଲା, ସେତେବେଳେ ସିଏ କହିଲା ବିଜେଡ଼ି ବିଜେପି କରିବା ମେଣ୍ଟ, ରଖିବାନି ଆମେ କଂଗ୍ରେସ ମେଣ୍ଟ। ଯେତେବେଳେ ମେଣ୍ଟ ସରକାର କଲେ, ଜିତିଗଲା ପରେ ବିଜେଡ଼ି ତା ପ୍ଲାନ୍ କରିକି ବିଜେପିକୁ ସେଇଠୁ ହତସାହା କରିକିନା ନିଜର ମାଇଲେଜ୍ ନେଇକିନା ବସିଲେ। ଏମାନେ ସବୁ ଏମାନେ ଡିପ୍ ଲେବୁଲ୍ରୁ ଏମାନେ ନେତା ନୁହନ୍ତି, ଏମାନେ ଆସନ୍ତି ମାର୍କେଟିଂ କରିକିନା ମାଇଲେଜ୍ ନେବା ପାଇଁ। ଇଏ ସେଇଭଳି ଚାଲିଛି, ଆଉ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଏମିତି ସବୁ ଚାଲିଛି। ସରକାର ତ ଜାଣିଥିବେ କାହା ଉପରେ ନିଜସ୍ୱ ଭିତରେ ସରକାର କରୁଛନ୍ତି କି କାହା କାହା ଉପରେ ଡିପେଣ୍ଡ କରିକିନା କରୁଛନ୍ତି, ଓଡ଼ିଶାବାସୀ ଜାଣିଥିବେ। ଆସିଥିଲୁ ଭର୍ତ୍ତହରି ମହତାବଙ୍କୁ ସମ୍ବର୍ଦ୍ଧନା ଦେବାକୁ। ଆଜ୍ଞା ଆଜ୍ଞା, ବହୁତ ବହୁତ ଉତ୍ସାହିତ। ଆଜ୍ଞା, ବହୁତ ଉତ୍ସାହିତ ଅଛୁ ଆମେ।
निश्चित निश्चित आम तो आम एरिया मध्ये कहू डबल कमल डबल कमल डबल इंजिन भी चलू डबल इंजिन बोले जेहेतु सेंटर रहुचि नरेंद्र मोदी रहुचि हमरो बीजेपी सरकार रहुचि से भी चाहूँ जो ओडिशा रे भी सेमिति परिवर्तन हेकि बीजेपी शासन करू एवं मोर समस्त साहाज्य सहयोग आशीर्वाद मध्य सरकार प्रति रहु ओडिशा गवर्नमेंट पे रहु जितिबा हारिबा तो भोटर उपर निर्भर करुचि एवं भोटटा गोटे एमिती जिनिस से माड़ी चले माड़ी चले एवं आमे जेते एरिया रे मध्य बुलुचु आमे देखुचु गोटे परिवर्तन नारावर्तन चली आशा करिबा मध्य समस्त स्वाभाविक एवं से आशा रे मध्य डबल कमल निश्चित फुटी पारे।